ମୁଁ ବିକ୍ରମ କୁମାର ସାହୁ, କବି ସୂର୍ଯ୍ୟନଗର ବିଜ୍ଞପିନ୍ଦ ଅଞ୍ଚଳ ପରିଷଦର ଉପାଧ୍ୟକ୍ଷ। ଦେଖନ୍ତୁ, କବି ସୂର୍ଯ୍ୟନଗର ହେଉଛି ଏକ କଳା ସଂସ୍କୃତିର ସହର। ଆମେ କବି ସୂର୍ଯ୍ୟନଗରକୁ କେମିତି ଉନ୍ନତି କରିବା ସେ ପରିକ୍ଷେପରେ ଆମେ ଆଗେଇ ବଢ଼ି ଚାଲିଛୁ। ଯଦି କିଛିଟା ସୋସିଆଲ ମିଡ଼ିଆରେ ଯେଉଁ ବିଭ୍ରାନ୍ତର ନେଇକି ଯେଉଁ କାଢ଼ୁଛନ୍ତି ସେଗୁଡ଼ା ସମ୍ପୂର୍ଣ୍ଣ ମିଥ୍ୟା, ନିଶିକୁ ନେଇକିରି ଯେଉଁ କିଛି ହସ୍ତାନ୍ତର ହେଲା କି ସେଗୁଡ଼ା ସମ୍ପୂର୍ଣ୍ଣ ଭୁଲ। ଆମେ କିପରି ଏକାଠି ହୋଇ କାର୍ଯ୍ୟ କରିବୁ ଆଉ ବିକାଶ କରିବୁ ଆଗକୁ ନେବୁ ସେଇ ଉପରେ ହେଇଛି। କିଛି କାର୍ଯ୍ୟ ଯେମିତି ଚାଲିଥିଲା ସେମିତି ଚାଲିବ। ଚେୟାରମ୍ୟାନ୍ ତାଙ୍କର କାର୍ଯ୍ୟ ନିଭାଇବି, ମୁଁ ମୋର କାର୍ଯ୍ୟ ନିଭାଇବି। କେବଳ ଆମର କେମିତି ଏନ୍ଏସିକୁ ଆହୁରି ବିକାଶମୂଳକ କାର୍ଯ୍ୟ ମାନେ ଆଗକୁ ବଢ଼ିବ ସେଇଟା ଆମର ସବୁ କାଉନସିଲର ସମସ୍ତ ଯେତିକି ନେତୃବୃନ୍ଦ ଅଛନ୍ତି ସମସ୍ତଙ୍କୁ ନେଇକି ଆମେ ଏକାଠି ହୋଇକି ଏକ ବୈଠକ ହୋଇଥିଲା, ଯାହାକି ଆମେ କାଉନସିଲରକୁ ଆହୁରି ଆଗକୁ ବଢ଼େଇ ପାରିବୁ ସେଇଥିପାଇଁ ହୋଇଥିଲା। ସେଥିରେ କୌଣସି ଦ୍ୱିମତ ନାହିଁ, କୌଣସି ପ୍ରକାର ଅନ୍ୟ ମତକୁ ଭାବିବା ଦରକାର ନାହିଁ। ଦେଖନ୍ତୁ, କମିଶନରକୁ ଏବେ ଆମେ ଆସିକି 1.5 ବର୍ଷ ହେବାକୁ ଯାଉଛି। ଆମେ ମୋତେ ଲୋକମାନେ ମୋତେ ନିର୍ବାଚିତ କରିଛନ୍ତି, ଏଥିପାଇଁ ଆମେ ଯେଉଁ ବି କାର୍ଯ୍ୟ କରୁଛୁ ଆଗକୁ ବଢ଼ି ଚାଲିବୁ। ସେଥିରେ କୌଣସି କ୍ଷମତା କାହାକୁ ଦିଆଯାଏନି, କେବଳ କିଭଳି କଠିନ ମାନେ ଆଗକୁ ଭଲ କାର୍ଯ୍ୟ ହେବ ସେକୁ ତାହାକୁ ନେଇକି ବୈଠକ ହୋଇଥିଲା। ପରାମର୍ଶ ଦାତା ଟାଇପ୍ର ରହିବେ, ସେଇଥିପାଇଁ ଆମର ମିଟିଂ ହେଉଥିଲା। ସେଥିରେ କୌଣସି ପ୍ରକାର ମାନେ ଅନ୍ୟ କୌଣସି ପ୍ରକାର ମତଭେଦ ନାହିଁ ଆମର। ମୁଁ କମିଶନର ସମସ୍ତଙ୍କୁ ଗୋଟିଏ କଥା ନିବେଦନ କରିବି, ସମସ୍ତେ ଯାହା ବି ଅସୁବିଧା ହେଉଛି ମୋତେ ସିଧାସଳଖ ଭାବେ ମୋତେ ଭେଟିପାରିବେ, ମୋ ସହିତ କଣ୍ଟାକ୍ଟ କରିପାରିବେ। ମୁଁ ସେଇଥିରେ ନିଶ୍ଚିତ ଭାବରେ ଆପଣଙ୍କ ସାଥ ରହିବି। ଆଉ ଯେଉଁ କଥା ଉଠୁଛି କି କମିଶନର ବିକାଶ 1.5 ବର୍ଷ ହେଲାଣି ହୋଇନି, ଆପଣ ଯଦି ଜାଣିବେ ଯେଉଁଗୁଡ଼ିକ ଆମର ନିତ୍ୟାନ୍ତ ଆବଶ୍ୟକ କାର୍ଯ୍ୟ ଆମେ ଆଗେଇ ନେଇଛୁ, ବହୁତ ଗୁଡ଼ା କାର୍ଯ୍ୟ ହୋଇଛି। ସେଥିରେ କେବଳ ଯେ ଆଖି ଦୃଷ୍ଟିଆ କାର୍ଯ୍ୟ ହେଲେ ହିଁ ନାହିଁ, ଆମର ଯେଉଁଟା ମାନେ ଲୋକମାନଙ୍କର ନିହାତି ଥିବା ରାସ୍ତାଠୁ ଆରମ୍ଭ କରି ନାଳ ଆମେ ସବୁ କାର୍ଯ୍ୟରେ ଆଗକୁ ବଢ଼ିଛୁ। ତ ଆଗକୁ କମିଶନର ବିକାଶ ହେବ, ଆଉ ଯାହାର ବି ଯାହା ଅସୁବିଧା ହେଉଛି ମୋତେ ସିଧାସଳଖ ଭାବେ ଭେଟିବେ। ଆମେ ଚେଷ୍ଟା ବି କରୁଛୁ ରାଜ୍ୟ ସରକାରଙ୍କର ଯେଉଁ ବି ଯୋଜନା ଅଛି ସମସ୍ତଙ୍କ ପାଖରେ ପ୍ରତିଟି ଲୋକଙ୍କ ପାଖରେ କିଭଳି ଭାବରେ ପହଞ୍ଚି ପାରିବ ସେଇ ଚେଷ୍ଟାରେ ଆମେ ଅଛୁ। ଏଥିପାଇଁ କୌଣସି ପ୍ରକାର ମୁଁ ସମସ୍ତଙ୍କୁ ନିବେଦନ କରିବି କି କବି ସୂର୍ଯ୍ୟନଗରକୁ ବଦନାମ କରିବା ପାଇଁ ସୋସିଆଲ ମିଡ଼ିଆରେ କୌଣସି ବି ଭୁଲ ମନ୍ତବ୍ୟ ନ ଦେଇ ରଖନ୍ତୁ, ଏବଂ ଆଗକୁ କେମିତି ଯେଉଁଗୁଡ଼ା ଭଲ କାମ ହେଉଛି ସେଗୁଡ଼ାକୁ ଆଗକୁ ଆଣନ୍ତୁ। ଆଉ କବି ସୂର୍ଯ୍ୟନଗର ହେଉଛି ଆମର କଳା ସଂସ୍କୃତିର ସହର ଏବଂ ଭାଇଚାରାର ସହର, ସେଥିପାଇଁ ଆମେ ଭାଇଚାରା ରଖିକି ଆଗକୁ କେମିତି ବଢ଼ିବା ସେଇ ପ୍ରତି ଆମେ ଆଗକୁ ସମସ୍ତ ସହିତ ରହିବୁ।